ଷଷ୍ଠ ଶ୍ରେଣୀରେ ବାର୍ଷିକ ପରୀକ୍ଷା ପ୍ରଶ୍ନ ନିହାତି ଆସିବ ବିଜ୍ଞାନ କାଲି। ପିଲାମାନେ ନିହାତି ଦେଖନ୍ତୁ। କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ହୁଏ? ଭିଟାମିନ୍ ଏ। ଦୁଗ୍ଧ ଦହିରେ ପରିଣତ ହେବା ପାଇଁ ଏହା କେଉଁ ପ୍ରକାର ପରିବର୍ତ୍ତନ ଅଟେ? ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ନିମ୍ନଲିଖିତ ମଧ୍ୟରୁ କାହାର ଗୁଚ୍ଛ ମୂଳା? ଚୁମ୍ବକ ପ୍ରଥମ କେଉଁ ଦେଶରେ ଆବିଷ୍କୃତ ହୋଇଥିଲା? ଏଇଟା ଗ୍ରୀସ୍ ହେବ ଉତ୍ତର। ଭଲସେ ଦେଖ ପିଲାମାନେ, 1, 2, 3, 4 ଉତ୍ତର ଭଲସେ ଦେଖନ୍ତୁ। ଗଛର ପତ୍ର କେଉଁ ପ୍ରକ୍ରିୟାରେ ଜଳୀୟ ବାଷ୍ପ ତ୍ୟାଗ କରେ? ଉତ୍ତର ହେବ ବାଷ୍ପୀମୋଚନ। ପୃଥିବୀ ପୃଷ୍ଠରେ ଦୁଇ ବିନ୍ଦୁ ମଧ୍ୟରେ ଥିବା ବ୍ୟବଧାନକୁ କ'ଣ କୁହାଯାଏ? ଦୂରତା। ବାୟୁରେ ଥିବା କେଉଁ ଗ୍ୟାସ୍ ଦହନରେ ସହାୟକ ହୁଏ? ଅମ୍ଳଜାନ। ପଶମ କପଡ଼ା ମାଟିରେ ମିଶିବା ପାଇଁ କେତେ ସମୟ ଲାଗେ? 1 ବର୍ଷ ଲାଗେ। ଶୁଷ୍କ ସେଲ୍ ବ୍ୟବହୃତ ଉପକରଣ। କେଉଁ ଜିନିଷରେ ବ୍ୟାଟେରୀ ୟୁଜ୍ ହୁଏ? ଟର୍ଚ୍ଚ, ରିମୋଟ୍। ଶାକାହାରୀ ପ୍ରାଣୀ ହାତୀ, ଗାଈ, ଗୋରୁ, ଷଣ୍ଢ ଯାହା ଲେଖିପାରିବ। ମରୁଜ ଉଦ୍ଭିଦ। ନାଗଫେଣି, ସିଜୁ, ଖଜୁରୀ, କ୍ୟାକ୍ଟସ୍, ବିଭିନ୍ନ ଗଛ। ସ୍ୱଚ୍ଛ ପଦାର୍ଥ। କେଉଁ ପଦାର୍ଥ ଦେଇକି ଲାଇଟ୍ ପାସ୍ କରିବ ତାକୁ କୁହନ୍ତି ସ୍ୱଚ୍ଛ ପଦାର୍ଥ? କାଚ, ପ୍ଲାଷ୍ଟିକ୍। ଭାତ ଶ୍ଵେତସାର ହେଲେ ଡାଲି ପୁଷ୍ଟିସାର। ମାଛ ଗାଲିସି ହେଲେ ଅସରପା କ'ଣ ହେବ? ଏଟା ହେବ ଆକର୍ଷଣ। ତାପରେ କ୍ଷାରୀୟ। ଦେଖନ୍ତୁ ଗୋଟେ କସ୍ତମ୍ଭ ଅଛି। ବାଷ୍ପୀକରଣ ମାନେ ହେଉଛି ଜଳ ଆପେ ଆପେ ବାଷ୍ପ ହେବା। ବାଷ୍ପୀଭବନ ମାନେ ଜଳକୁ ପାତ୍ରରେ ଗରମ କଲେ ବାମ୍ଫ ହେବା। ବାଷ୍ପୀମୋଚନ ମାନେ କ'ଣ? ଜଳ ବାଷ୍ପ ଥଣ୍ଡା ହୋଇ ଜଳ ହେବା। ଘନୀକରଣ ମାନେ କ'ଣ? ପିଲେ ଗାର ଟଣା ହେଇଛି, ଭଲସେ ଦେଖନ୍ତୁ। ଘନୀକରଣ ମାନେ ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳ ହେବା। ବାଷ୍ପୀମୋଚନ ମାନେ କ'ଣ ହେବ? ପତ୍ର ଦେଇ ଜଳୀୟ ବାଷ୍ପ ତ୍ୟାଗ କରିବା, ତାକୁ କୁହନ୍ତି ବାଷ୍ପୀମୋଚନ। ପିଲେ ଲଙ୍କୁଶନକୁ ଭଲସେ ଦେଖିଦିଅ, ଦେଖିଦେଇକି ବହିରୁ ଉତ୍ତର ଲେଖିନିଅ।